ରହୁଛି ବର୍ଷା ପାଇଁ ମୁଖ୍ୟତଃ ଭାବରେ ସୂଚନା ଜାରି କରାଯାଇଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ରହୁଛି ପାଗ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏହିପରି ପାଗ ରହିଛି। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ରାଜ୍ୟରେ ଜାରି ରହିଛି ବଡ଼ ବର୍ଷା, ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପାଗ ଜାରି ରହିଛି। ତା ସହିତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ମଧ୍ୟ ଜାରି ରହିଛି। ପ୍ରାୟ ଦିନ ତମାମ ଆକାଶ ମେଘାଚ୍ଛନ୍ନ ରହିଥିବା ଦେଖିବାକୁ ମିଳିଛି। ଏପଟେ କେନ୍ଦ୍ରୀୟ ଭାରତ ଓ ଉପକୂଳ ଓଡ଼ିଶାକୁ ଜଳୀୟବାଷ୍ପ ଆସୁଛି। ବାୟୁମଣ୍ଡଳର ତଳଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିସହିତ ଓଡ଼ିଶାର ଉପରି ଭାଗରେ ଷ୍ଟ୍ରଙ୍ଗ ୱିଣ୍ଡ ମଧ୍ୟ ରହୁଛି। ତେବେ ତଳଭାଗରେ ଜଳୀୟବାଷ୍ପ, ଉପରି ଭାଗରେ ଥଣ୍ଡା ପବନ ବହୁଛି। ଏହି କାରଣ ଯୋଗୁଁ ରାଜ୍ୟରେ ହାଲୁକା ବର୍ଷା ହେଉଥିବା କଥା କହିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ ଓଡ଼ିଶାର ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। କିଛି କିଛି ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବା ପ୍ରବଳ ବର୍ଷା ମଧ୍ୟ ହେବ ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏହିଭଳି ପାଗ ଆସନ୍ତା 2 ଦିନ ଲାଗି ରହିବ। ବର୍ଷାର ପରିମାଣ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ଦେଖିବାକୁ ମିଳିବ ବା ପାଣିପାଗକୁ ନେଇ କ'ଣ ଆସୁଛି ବର୍ତ୍ତମାନ ସମୟରେ ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି ଗୋଟେ କମେଣ୍ଟ କରି ଜଣାନ୍ତୁ। ତେବେ ଜାରି ହୋଇଥିବା ସୂଚନା ଅନୁସାରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବା ସାମାନ୍ୟ ଅଧିକ ବର୍ଷା ଦେଖିବାକୁ ମିଳିବ। ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏନେଇ ମଧ୍ୟ କିଛି ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ା, ଖୋର୍ଦ୍ଧା, କୋରାପୁଟ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ଦେଖାଯିବ। ତା ସହିତ ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ହାଲୁକା ଦେଖାଯିବ। କୋହଲା ପାଗ ସହ ଆସନ୍ତା 3 ଦିନ ରାଜ୍ୟରେ ଅସ୍ତବ୍ୟସ୍ତ କରିବ ଘନକୁହୁଡ଼ି। ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ଅଧିକ ରହିଥିବାରୁ ଘନକୁହୁଡ଼ି ମଧ୍ୟ ଆଶଙ୍କା ରହିଯାଉଛି। ଏପଟେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିଛି। ତେବେ ଆଗକୁ ଓଡ଼ିଶାର ପାଣିପାଗ ସ୍ଥିତି କ'ଣ ରହିବ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନକୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଫଳରେ ପାଣିପାଗ ସମ୍ବନ୍ଧୀୟ ଖବର ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ।